ठाकुर।
भविष्यटा डकैत हुए कहीं चोर हुए कहीं और कहीं से क्रिमिनल हुए कहीं पर वो किसी साहेब टाइगर और टाइगर गोटे निरीह मनुष्य को अपराधीर मोहर मरागला आउ गोटाए सरल मनरे कहीं गरम भरी दिगला आउ एथिपाई दायित्व जानिछु अतिशिव साहेब तमर से आएन कानून अदालत सतरे जदि तोर कुकर्म पाइके दायी ताले बर्दिन मु सेमानकु छाड़िबेनि कुकुर परि गुली करि मारिबि कुकुर परि ठीक है शिव साहेब आपण जदि मो अतीत विषय जानिया एते इच्छुक ताले शुणु सेदिन थाए पहिली रज मु मल्हार संगीतर भूषणा बंशीर स्वर जमी मनरे आनंद भरी दिए
ମିଶି ତମ ବାହୁବନ୍ଧନ ମୋ ଦେହରେ ଏକ ନୂତନ ଶିହରଣ ଭରି ଦେଇଛି। ବଉଳ ଏ ବଉଳ ଦେଖିଛୁ ବଉଳ ଲୋକଟା କଣ ଡାଇଲଗ ମାଇଲା ମ ପୁରାପୁରି ହ୍ୟାଣ୍ଡସମ୍ ହେଇଛି। ଆଚ୍ଛା ବାବୁ ଶୁଣୁଛି କି ନାଇଁ। ନାଇଁ ମାନେ କଥା କଣ କି ଏଇ ଝିଅ ପିଲାକୁ ଦେଖିଲେ ନାଇଁ ମୋର ତ ସେମିତି କିଛି ଆସ ନାହିଁ। ଆଲୋ ଏ ବଉଳ କାହିଁକି ଆଉ ଠିଆ ହେଇଛୁ କହିଲୁ? ତୁ ଜାଣିଛୁ ଆଜି ନା ଆମ ଗାଁରେ ଡ୍ରାମା ହଉଛି ଡ୍ରାମା। ଚାଲ ଚାଲ ଇଏ ବାବୁ ସହିତ ଛିଡ଼ା କାହିଁକି ଆମେ ବସିବା? ଆଚ୍ଛା ବାବୁ ଆପଣ କୋଉଠିକି ଯିବେ? ଏଇ ସରଦାପୁର ସିଲୋ ମାଲୋ ହେଇ ଶୁଣୁଛୁ ବଉଳ ଇଏ ବାବୁ ଯେମିତି ସରଦାପୁରକୁ ଆସେ ଆଉ ସମସ୍ତଙ୍କୁ ସରଦା ଲଗେଇବାରେ ଲାଗିଲେଣି। ହେ ବଉଳ ଆଉ କାହିଁକି ଠିଆ ହେଲୁ? ଆସ ଆସ ଆମର ଡେରି ହେଇଯାଉଛି ଯିବା। ନା ଆସୁନ ଜାଣିଛ ଆଜି ଡ୍ରାମାରେ କି କହିହେବ? ଜାଣିନୁ ତାହେଲେ ଶୁଣୁ ଗାଁରେ ଆଜି ବହି ହଉଛି ସହରରୁ ଆସିছে ରୋମାଣ୍ଟିକ ଟୋକା। ନାହିଁ ମାନେ ମୁଁ ଡକ୍ଟର ମଲ୍ହାର ଏଇ ସରଦାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନୂଆ କରି ଜଏନ୍ କରିଛି। ଟୋକା ମଲା। ଏ ବଉଳ ଚାଲ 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 ଆମେ ଯିବା ଚାଲ ଆରେ ଶୁଣ ସତେ ଝିଅଟା ଦେଖିବାକୁ ଭାରି ସୁନ୍ଦର ହେଲେ ତାଙ୍କ ନାଁଟା ପଚାରିବାକୁ ଭୁଲିଗଲି। ଓ ମାଇ ଗଡ୍